ଅସଫଳ ଉଦ୍ୟମ କରିଚାଲିଛନ୍ତି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଇମେଜ୍ ଟାର୍ନିସ୍ କରିବା ପାଇଁ ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ସଫଳତାର ଏକ ପ୍ରତିଶତ ବି କେହି ପାଇପାରିନାହାନ୍ତି ନୀତିଶ କୁମାର ଏବେ ନୂଆ ଉଦ୍ୟମ କରୁଛନ୍ତି ତାଙ୍କୁ କରିବାକୁ ପୁରାପୁରି ଆମର ତାଙ୍କୁ କହିବାର ଏତିକି ଅଛି ଆବଶ୍ୟକତା ଅଛି ଯେ ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବିହାରର ମୁଖ୍ୟମନ୍ତ୍ରୀ କରାଇବାରେ ଯେଉଁ ଦଳର ତୁମକୁ ଭୂମିକା ଥିଲା ସେ ଦଳକୁ ଏବଂ ତା'ର ନେତୃତ୍ୱକୁ ବିରୋଧ କରିକି ସେ ଯେଉଁ ଅପସଂସ୍କାରର କାମ କରୁଛନ୍ତି ଯେଉଁ ରାଜନୈତିକ ଅପସଂସ୍କାରର କାମ କରୁଛନ୍ତି ମୁଁ ଭାବୁଛି ନୀତିଶ କୁମାରଙ୍କୁ ତ ମୁଁ ଦୀର୍ଘଦିନ ଧରିକି ଜାଣିଛି ଜନତା ଦଳ ସମୟରୁ ଅନ୍ତତଃ ଏଇ ଯେଉଁ ଅପସଂସ୍କାର ରାଜନୈତିକ ଅପସଂସ୍କାର ରାଜନୈତିକ ଏକ ଅବ୍ୟବସ୍ଥାର ଯେଉଁ ଚିତ୍ରଣ ସିଏ କରୁଛନ୍ତି ଏବଂ ନିଜକୁ ଯେଉଁଭଳି ଭାବରେ ପରିଚିତ କରାଉଛନ୍ତି ଏକ ଧର୍ମଦ୍ରୋହୀ ହିସାବରେ ତେଣୁକରି ସେ ବାବଦରେ ଯଦି ସେ ନିଜେ ଏଥର ଆତ୍ମ ଅନୁଶୀଳନ କରିବା ଆବଶ୍ୟକତା ଅଛି ଏବଂ ସେ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି ଏଥିରେ ଭାରତୀୟ ଜନତା ପାର୍ଟିକୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ କୌଣସି ଜାଗାରେ ଏକ ପ୍ରତିଶତ ଆଞ୍ଚ ଆସିବାର ବି ସମ୍ଭାବନା ହିଁ ନାହିଁ କାହିଁକି ଦେଶର ଲୋକେ ଆଜି ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି